ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏଡ଼ସ୍ ଦିବସ ଉପରେ ଏକ ଭାଷଣଟେ ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ବିଚାରକ ମଣ୍ଡଳୀ, ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା କର୍ମକର୍ତ୍ତାଗଣ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଆଲୋଚନାଚକ୍ର ଏଡ଼ସ୍ ଦିବସ ଅବସରରେ ମୁଁ ଏକ ସଂକ୍ଷିପ୍ତ ମତ ପ୍ରଦାନ କରିବାକୁ ଯାଉଛି। ଆଜି ଏଡ଼ସ୍ ଦିବସ। ଏଡ଼ସ୍ର ପୁରା ନାମ ଆକ୍ୱାର୍ଡ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରମ୍। ଏହାର ଅର୍ଥ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବଜନିତ ବିବିଧ ଲକ୍ଷଣ। 1981 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଜର୍ଜିଆ ପ୍ରଦେଶରେ ପ୍ରଥମେ ଏଡ଼ସ୍ ରୋଗ ଦେଖାଦେଇଥିଲା। 1986 ମସିହାରେ ଭାରତରେ ଓ 1992 ମସିହାରେ ଆମ ଓଡ଼ିଶାରେ ଏଡ଼ସ୍ ରୋଗୀର ଚିହ୍ନଟ ହୋଇଥିଲା। 2006 ମସିହା ମେ ମାସ ସୁଦ୍ଧା UNAIDS ରିପୋର୍ଟ ଅନୁସାରେ ପୃଥିବୀର HIV ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 386,000। ବର୍ତ୍ତମାନ ଯେଉଁ ରୋଗ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି, ହାତରୁ ପଇସା ଖର୍ଚ୍ଚ କରି ରୋଗକୁ ଜାଣିଶୁଣି ଶରୀରରେ ରଖିବା କ'ଣ ବୁଦ୍ଧିମାନର କାର୍ଯ୍ୟ? ଗୋଖର ସାପକୁ କ୍ଷୀର ଦେଇ ପାଳିବା ଯାହା, ଏଡ଼ସ୍ କିଣିବା ସେଇଆ। ଦୁଃଖର କଥା, ଓଡ଼ିଶାରେ 2000-2004 ମଧ୍ୟରେ 168 ଜଣ ରୋଗୀ ଏଡ଼ସ୍ ଦ୍ୱାରା ମୃତ୍ୟୁବରଣ କରିଥିଲେ। ପ୍ରାୟ 986 ଜଣ ଆକ୍ରାନ୍ତ ହୋଇଥିଲେ। 18 ଜିଲ୍ଲାରେ ଶତାଧିକ ବ୍ୟକ୍ତିଙ୍କ ରକ୍ତରେ HIV ଲକ୍ଷ୍ୟ କରାଯାଇଛି। ସବୁଠାରୁ ଗଞ୍ଜାମ ଜିଲ୍ଲାରେ ବେଶୀ ଏଡ଼ସ୍ ରୋଗୀ ଦେଖାଯାଇଥିଲେ। ବିଶେଷତଃ ମୁମ୍ବାଇ, କୋଲକାତା, ସୁରାଟ ଠାରୁ ଆସୁଥିବା ଦାଦନ ଶ୍ରମିକ ଏ ରୋଗର ଶିକାର ହୋଇଥିଲେ। ସମୁଦ୍ରକୂଳରେ ରହୁଥିବା ନୋଳିଆ ବେଶ୍ୟାଳୟର ଦେହଜୀବୀମାନେ ଏ ରୋଗର ଶିକାର ହୁଅନ୍ତି। ମୁମ୍ବାଇକୁ ଭାରତର ଏଡ଼ସ୍ ରାଜଧାନୀ କୁହାଯାଏ। ପ୍ରତ୍ୟହ ବିଶ୍ୱ ବକ୍ଷରୁ 8,000 ଅମୂଲ୍ୟ ଜୀବନ ଏଡ଼ସ୍ ରୋଗରେ ଅକାଳ ସମାଧିବରଣ କରୁଛନ୍ତି। ପ୍ରତି ମିନିଟ୍ରେ 5 ଜଣ ମରୁଛନ୍ତି। 2003 ସୁଦ୍ଧା ପୃଥିବୀର 5 ମିଲିୟନ୍ ଏଡ଼ସ୍ ରୋଗୀ ଥିବାବେଳେ 2004 ସୁଦ୍ଧା 38 ଲକ୍ଷ ହୋଇଥିଲା। ତା ଭିତରୁ 16 ଲକ୍ଷ ମହିଳା, ଅଳ୍ପ ବୟସ୍କା ମହିଳା ଥିଲେ। ମିଳିତ ଜାତିସଂଘ ପକ୍ଷରୁ ଏଡ଼ସ୍ ସଂସ୍ଥା ଖୋଲାଯାଇଛି, ଯାହାର ନାମ UNAIDS। ସବୁଠାରୁ ଦୁଃଖର କଥା, ଏହି ରୋଗୀମାନଙ୍କ ମଧ୍ୟରେ ବେଶୀ ଅଛନ୍ତି 16 ବର୍ଷରୁ କମ୍ ବୟସର ଯୁବକ ଯୁବତୀ। ବିଶ୍ୱରେ ପୁରୁଷମାନଙ୍କ ତୁଳନାରେ ମହିଳାଙ୍କ ମୃତ୍ୟୁହାର ଅଧିକ। ଦିନ ଥିଲା ଏଡ଼ସ୍ କ'ଣ ଲୋକେ ଜାଣିଶୁଣି ନଥିଲେ। ଏଡ଼ସ୍ର ମୁଖ୍ୟ କାରଣ ଅସଂଯତ ଯୌନ ସମ୍ପର୍କ। ଏଡ଼ସ୍ ରୋଗୀ ସହ ହାତ ମିଳାଇବା, ଚୁମା ଦେବା, ଏକତ୍ର ଖାଇବା ଏବଂ ଖେଳିବା, ଏକା ପୋଷାକ ପିନ୍ଧିବା, ସାମୂହିକ ପାଇଖାନା, ପୁଷ୍କରିଣୀ ଏବଂ ଗାଧୁଆଘର ବ୍ୟବହାର ଦ୍ୱାରା ଏଡ଼ସ୍ ରୋଗ ସଞ୍ଚରିତ ହୁଏ ନାହିଁ। ଏହି ରୋଗ ପରୀକ୍ଷା ପାଇଁ 2 ପ୍ରକାର ଉପାୟ ଅଛି। 1 ଏଲିସା ପରୀକ୍ଷା ଦ୍ୱାରା ଏଡ଼ସ୍ ଚିହ୍ନଟ କରାଯାଏ। ଏହା ବ୍ୟତୀତ ୱେଷ୍ଟର୍ଣ୍ଣ ବୁଟ୍ ରାପିଡ଼୍ ଟେଷ୍ଟ ପରୀକ୍ଷା ମଧ୍ୟ କରାଯାଏ। ଏଡ଼ସ୍ରେ ଆକ୍ରାନ୍ତ ହୋଇଥିବା ରୋଗୀ ଶରୀରର ଓଜନ ହ୍ରାସ, ଅଧିକ ସମୟ ଜ୍ୱର, ରାତିରେ ଝାଳ ବୋହିବା, ଅଧିକ ସମୟ କାଶ ଲାଗି ରହିବା, ଚର୍ମରୋଗ, ନିମୋନିଆ, ଯକ୍ଷ୍ମା ପ୍ରକାଶ ପାଇଥାଏ। HIV ସଂକ୍ରମଣର ମାଧ୍ୟମ ଗୁଡ଼ିକ ହେଲା, HIV ରୋଗୀର ରକ୍ତ ସଂକ୍ରମିତ ହୋଇନଥିବା ଲୋକଠାରେ ସଞ୍ଚାରଣ କଲେ, HIV ସଂକ୍ରମିତ ରୋଗୀର ଇଞ୍ଜେକ୍ସନ୍, ସିରିଞ୍ଜ, କ୍ଷୁର ଇତ୍ୟାଦି ବ୍ୟବହାର କଲେ, HIV ସଂକ୍ରମିତ ମା ଠାରୁ ଗର୍ଭସ୍ଥ ଶିଶୁକୁ ରକ୍ତ ମାଧ୍ୟମରେ ସଂକ୍ରମିତ ହୁଏ, ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ଦ୍ୱାରା। ଏହିସବୁ କାରଣ ଯୋଗୁଁ HIV ବା ଏଡ଼ସ୍ ସଂକ୍ରମିତ ହୋଇଥାଏ। ତେବେ ଏଡ଼ସ୍ ରୋଗୀର ଚିକିତ୍ସା ପାଇଁ ଓଡ଼ିଶାକୁ 5 ବର୍ଷ ଭିତରେ କୋଟି କୋଟି ଟଙ୍କା ମିଳିଛି। ମୋଟ 112 କୋଟି ଖର୍ଚ୍ଚ ହୋଇଛି। ତଥାପି ବେଳ ହିଁ ସାବଧାନ ହେବାକୁ ପଡ଼େ, ନଚେତ୍ ଏଡ଼ସ୍ ରୋଗ ମାନବ ସମାଜକୁ ଧ୍ୱଂସ କରିଦେବ। ଥରେ ଏଡ଼ସ୍ ଧରିଲେ ଭଗବାନ କେବଳ ସହାୟ। ମଣିଷ ସ୍ନେହ କାଙ୍ଗାଳ। ଏଡ଼ସ୍ ରୋଗୀକୁ ଘୃଣା କରିବା ପରିବର୍ତ୍ତେ ରୋଗକୁ ଦୂରେଇ ରଖି ଆଜିର ଦିନର ଆହ୍ୱାନ, ଆସନ୍ତୁ ମିଳିମିଶି ହାତକୁ ହାତ ମିଶାଇ ମହାମାରୀକୁ ଦୂରେଇ ଦେବା, ନଚେତ୍ ଏ ତପ୍ତ ବୈତରଣୀ ପାରି ହେବା କଷ୍ଟକର। ଆସନ୍ତୁ ବିଶ୍ୱକୁ ସତ୍ୟ, ଶିବ, ସୁନ୍ଦର କରି ଗଢ଼ି ତୋଳିବା। ହାତ ମିଳାନ୍ତୁ, ଏଡ଼ସ୍ ଦୂର କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ପ୍ରେସ୍ ଉପରେ କ୍ଲିକ୍ କରି
सब्सक्राइब कर दियंतु। धन्यवाद। जदि भिडियोटी भल लगी शेयर करी अन्य मानंकु जणांतु।